ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 28 ପଢ଼ିବା। ଏଥିରେ ଆମେ ଆଜି ରେଫ୍ ଯୋଗ ବିଷୟରେ ପଢ଼ିବା। ର ହଳନ୍ତ କ ସମାନ ର୍କ, ର ହଳନ୍ତ ଖ ସମାନ ର୍ଖ, ର ହଳନ୍ତ ଗ ସମାନ ର୍ଗ, ଚ ରେ ରେଫ୍ ଚ, ଜ ରେଫ୍ ଜ, ଟ ରେ ରେଫ୍ ଟ, ତ ରେ ରେଫ୍ ତ, ନ ରେ ରେଫ୍ ନ, ପ ରେ ରେଫ୍ ପ। ତ ଏହିପରି ଭାବରେ ଆମେ ରେଫ୍ ଯୋଗ କରି ଅନେକ ଶବ୍ଦ ତିଆରି କରିପାରିବା। ଶବ୍ଦ ଗୁଡ଼ିକ ଆସ ଆମେ ଦେଖିବା। ସର୍ପ, ସ ର ହଳନ୍ତ ପ, ସର୍ପ ବା ସ ପରେ ରେଫ୍, ସର୍ପ। ପର୍ବତ, କର୍ମ, ଧର୍ମ, ବର୍ଷ, ହର୍ଷ, ଗର୍ଜନ, ସର୍ଜନ, ଦର୍ପଣ, କାର୍ପାସ, ବିସର୍ଜନ, ନିଦର୍ଶନ, ପରାମର୍ଶ, ମାର୍ଗଶିର। ତେବେ ଏହି ଶବ୍ଦ ଗୁଡ଼ିକର ଅର୍ଥ ଆସ ଜାଣିନେବା। ସର୍ପ, ସାପକୁ ଆମେ ସର୍ପ ବୋଲି କହିଥାଉ। ପର୍ବତ, ପର୍ବତର ଅର୍ଥ ପିଲାମାନେ ପାହାଡ଼। କର୍ମ, କର୍ମର ଅର୍ଥ ହେଉଛି କାର୍ଯ୍ୟ ବା ଭାଗ୍ୟକୁ ମଧ୍ୟ ଆମେ କର୍ମ ବୋଲି କହିଥାଉ। ଧର୍ମ, ଧର୍ମର ଅର୍ଥ କର୍ତ୍ତବ୍ୟ ବା ପୁଣ୍ୟ। ବର୍ଷ, ବର୍ଷ କହିଲେ ପିଲାମାନେ ତାର ଅନେକ ଅର୍ଥ ରହିଛି। ଆମେ ଗୋଟିଏ କହୁଛେ କି ବତ୍ସର ବା ଆମେ ଯାହାକୁ ଇଂଲିଶରେ ଇୟର୍ ବୋଲି କହୁଛେ, ତାକୁ ବର୍ଷ କହୁଛେ। ବର୍ଷର ଅନ୍ୟ ଏକ ଅର୍ଥ ହେଉଛି ବର୍ଷା। ବର୍ଷର ଅନ୍ୟ ଏକ ଅର୍ଥ ହେଉଛି ଦେଶ। ତ ବର୍ଷ ଶବ୍ଦର ଅନେକ ଅର୍ଥ ରହିଛି। ହର୍ଷ, ହର୍ଷର ଅର୍ଥ ଆନନ୍ଦ। ଗର୍ଜନ, ଗର୍ଜନର ଅର୍ଥ ଗରଜିବା। ସର୍ଜନ, ସର୍ଜନର ଅର୍ଥ ସୃଷ୍ଟି। ଦର୍ପଣ, ପିଲାମାନେ ଆମେ ସମସ୍ତେ ଘରେ ଦର୍ପଣ ବ୍ୟବହାର କରୁଛେ, ଯେଉଁଥିରେ କି ଆମେ ଆମ ନିଜର ପ୍ରତିବିମ୍ବକୁ ଦେଖିପାରିଥାଉ, ତାକୁ ହିଁ ଆମେ ଦର୍ପଣ ବୋଲି କହିଥାଉ। କାର୍ପାସ, ତୁଳାକୁ ଆମେ କାର୍ପାସ ବୋଲି କହିଥାଉ। ବିସର୍ଜନ, ବିସର୍ଜନର ଅର୍ଥ ହେଉଛି ତ୍ୟାଗ ବା ମୂର୍ତ୍ତିକୁ ନେଇକି ଆମେ ଜଳରେ ଯେତେବେଳେ ନିକ୍ଷେପ କରିଥାଉ, ତାକୁ ମଧ୍ୟ ବିସର୍ଜନ ବୋଲି କୁହାଯାଏ। ନିଦର୍ଶନ, ନିଦର୍ଶନର ଅର୍ଥ ପିଲାମାନେ ଚିହ୍ନ ବା ଉଦାହରଣ। ପରାମର୍ଶ, ପରାମର୍ଶର ଅର୍ଥ ହେଉଛି ବିଚାର ବା ମନ୍ତ୍ରଣା। ମାର୍ଗଶିର, ଆମର ଓଡ଼ିଆରେ ଯେଉଁ 12ଟି ମାସ ରହିଛି, ସେଥିମଧ୍ୟରୁ ଏକ ମାସର ନାମ ହେଉଛି ମାର୍ଗଶିର। କିଛି ବାକ୍ୟ ଦେଇଛି ପିଲାମାନେ, ଆସ ଦେଖିବା। ବର୍ଷା ଦିନେ ଦର୍ଦୁର ରବ କରେ, ଅର୍ଥ ଅନର୍ଥର ମୂଳ। ଦୁର୍ଜନମାନଙ୍କ ଠାରୁ ସର୍ବଦା ଦୂରରେ ରହିବା ଉଚିତ। ରାଜା ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। କୋଣାର୍କର କାରୁକାର୍ଯ୍ୟ ଦେଖିବା ପାଇଁ ବହୁ ଦର୍ଶକ ସେଠାକୁ ଯାଇଥାନ୍ତି। କୋଣାର୍କ ଓଡ଼ିଶୀ କଳାର ଯଥାର୍ଥ ନିଦର୍ଶନ ଅଟେ। ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ଯଥା ମୂକ ଧାର୍ମିକ। ଏବେ ଏହି ବାକ୍ୟ ଗୁଡ଼ିକର ଅର୍ଥ ଆସ ଜାଣିନେବା। ବର୍ଷା ଦିନେ ଦର୍ଦୁର ରବ କରେ। ପିଲାମାନେ, ବର୍ଷା ଋତୁରେ ଯେତେବେଳେ ବହୁତ ବର୍ଷା ହେଇଯାଏ, ସେହି ସମୟରେ ବେଙ୍ଗ କ'ଣ କରିଥାଏ? ରାବ କରିଥାଏ। ତ ସେହି ବେଙ୍ଗକୁ ଆମେ ଦର୍ଦୁର ବୋଲି କହିଥାଉ। ଦର୍ଦୁରର ଅର୍ଥ ହେଉଛି ବେଙ୍ଗ। ବେଙ୍ଗ ଯେଉଁ ଶବ୍ଦ କରିଥାଏ, ତାକୁ ହିଁ କହନ୍ତି ଦର୍ଦୁରର ରବ। ଅର୍ଥ ଅନର୍ଥର ମୂଳ। ପିଲାମାନେ, ପ୍ରକୃତରେ ଏଇ ଯେଉଁ କଥାଟି କୁହାଯାଇଛି, ଅର୍ଥ ହିଁ ସବୁ ଅନର୍ଥର ମୂଳ, ଅର୍ଥାତ୍ ଅର୍ଥ ଅନର୍ଥ ଅର୍ଥାତ୍ ସମସ୍ତ ପ୍ରକାରର ବିଶୃଙ୍ଖଳା ବା ସମସ୍ୟାର ମୁଖ୍ୟ କାରଣ ଅଟେ। ଦୁର୍ଜନମାନଙ୍କ ଠାରୁ ସର୍ବଦା ଦୂରରେ ରହିବା ଉଚିତ। ଅର୍ଥାତ୍ ଖଳ ଲୋକ ବା ଦୁଷ୍ଟ ଚରିତ୍ର ଲୋକ, ତାଙ୍କୁ ହିଁ ଆମେ ଦୁର୍ଜନ ବୋଲି କହିଥାଉ। ଦୁଷ୍ଟ ଲୋକ ବା ଖଳ ଲୋକମାନଙ୍କ ଠାରୁ ସର୍ବଦା ଅର୍ଥାତ୍ ସବୁବେଳେ ଦୂରରେ ରହିବା ଉଚିତ। ତାଙ୍କର ନିକଟତମ ଆମେ ହେବା ଉଚିତ ନୁହେଁ। ତାଙ୍କଠାରୁ ଆମେ ଯେତେ ଦୂରରେ ରହିବା ସେତେ ଭଲ। ରାଜା ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ଆମ ଓଡ଼ିଶାରେ ଅବସ୍ଥିତ ଯେଉଁ କୋଣାର୍କ ମନ୍ଦିର ରହିଛି, ତାକୁ ଯେଉଁ ରାଜା ତିଆରି କରିଥିଲେ ତାଙ୍କର ନାମ ହେଉଛି ଲାଙ୍ଗୁଳା ନରସିଂହ ଦେବ। ସେ ଏହି କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ ବା ତିଆରି କରିଥିଲେ। କୋଣାର୍କର କାରୁକାର୍ଯ୍ୟ ଦେଖିବା ପାଇଁ ବହୁ ଦର୍ଶକ ସେଠାକୁ ଯାଇଥାନ୍ତି। କୋଣାର୍କର କାରୁକାର୍ଯ୍ୟ ଏତେ ସୁନ୍ଦର, ତାକୁ ଦେଖିବା ପାଇଁ କେବଳ ଆମ ରାଜ୍ୟ ଓଡ଼ିଶା କାହିଁକି, ଭାରତ କାହିଁକି, ଭାରତ ବାହାରର ଲୋକ ମଧ୍ୟ ବା ଦର୍ଶକ, ଦର୍ଶକ ମାନେ ଦେଖଣାହାରୀ ବା ଦ୍ରଷ୍ଟା, ସେହି କାରୁକାର୍ଯ୍ୟକୁ ଦେଖିବା ପାଇଁ ବହୁ ଦର୍ଶକ ସେଠାକୁ ଯାଇଥାନ୍ତି। କୋଣାର୍କ ଓଡ଼ିଶୀ କଳାର ଯଥାର୍ଥ ନିଦର୍ଶନ। ପିଲାମାନେ, ଯେଉଁମାନେ କୋଣାର୍କ ଯାଇଥିବ ସେମାନେ ଦେଖିଥିବ ସେହି ପଥରରେ ଯେଉଁ ସୁନ୍ଦର କାରୁକାର୍ଯ୍ୟ, ତାହା ହିଁ ହେଉଛି ଓଡ଼ିଶୀ କଳା। କଳା ବହୁତ ପ୍ରକାରର ରହିଛି ପିଲାମାନେ। ତ ସେଠି ଯେଉଁ କାରୁକାର୍ଯ୍ୟ ସବୁ କରାଯାଇଛି ତାହା ଓଡ଼ିଶୀ କଳାର ଯଥାର୍ଥ ନିଦର୍ଶନ। ଯଥାର୍ଥର ଅର୍ଥ ହେଉଛି ଉପଯୁକ୍ତ, ନିଦର୍ଶନ ହେଉଛି ତା'ର ଚିହ୍ନ ବା ଉଦାହରଣ। ଦର୍ଦୁର ରବ ଶୁଣି ନୀରବ ପିକ। ଦର୍ଦୁର ଅର୍ଥାତ୍ ବେଙ୍ଗର ଶବ୍ଦ ଶୁଣି ନୀରବ ଅର୍ଥାତ୍ ପୁରା ଚୁପଚାପ କିଏ? ପିକ। ପିକର ଅର୍ଥ ହେଉଛି କୋଇଲି। ବେଙ୍ଗର ରବ ଯେତେବେଳେ ଶୁଣିଥାଏ, କୋଇଲି ସେତେବେଳେ ଆଉ କିଛି ତା'ର ଶବ୍ଦ ଆଉ କିଛି କରିନଥାଏ, କୁହୁ କୁହୁ ତାନ କରିନଥାଏ। ସେ ପୁରା ନୀରବ ପାଲଟି ଯାଇଥାଏ, ପୁରା ଶାନ୍ତ ସ୍ଥିର ଭାବରେ ରହିଯାଏ। ମୂଢ଼ ସଭାରେ ଯଥା ମୂକ ଧାର୍ମିକ। ମୂଢ଼ର ଅର୍ଥ ପିଲାମାନେ, ମୂର୍ଖ ଲୋକମାନଙ୍କୁ ଆମେ ମୂଢ଼ ବୋଲି କହିଥାଉ। ସେଇମାନଙ୍କ ସଭାରେ ଯଥା ମୂକ ଧାର୍ମିକ। ମୂକ ଆମେ କାହାକୁ କହିଥାଉ? ଯିଏକି ବାକ୍ ଶକ୍ତି ରହିତ ବା ଯିଏ କଥା କହିପାରନ୍ତି ନାହିଁ। ସେଇଭଳି ଧାର୍ମିକ ଲୋକମାନେ ଯଦି ମୂଢ଼ମାନଙ୍କ ସଭାରେ ଥାଆନ୍ତି, ସେ ଯାହା ଶୁଣିଲେ ବି ତାଙ୍କର ତ କହିବା ଶକ୍ତି କିଛି ନଥାଏ, ତେଣୁକରି ସେ କିଛି ପ୍ରକାଶ କରିପାରନ୍ତି ନାହିଁ। ସେଥିପାଇଁ ଲେଖାଯାଇଛି ମୂଢ଼ ସଭାରେ ଯଥା ମୂକ ଧାର୍ମିକ। ମୂଢ଼ ଅର୍ଥାତ୍ ମୂର୍ଖମାନଙ୍କ ସଭାରେ ମୂକ ଧାର୍ମିକ ମାନଙ୍କର ଅବସ୍ଥାନ ଯେପରି, ଦର୍ଦୁର ରବ ଶୁଣି ସେହିପରି ଇଏ ମଧ୍ୟ ପିକ ବା କୋଇଲି କିଛି ନ କହି ଚୁପଚାପ ରହିଯାଇଥାଏ। ଆସ ଗପ ଶୁଣିବା। ଗପଟିର ନାଁ ହେଉଛି ଦର୍ଶନୀୟ ସ୍ଥାନ। ଦର୍ଶନୀୟ, ଯିଏ ଦେଖିବାର ଯୋଗ୍ୟ, ଯେଉଁ ସ୍ଥାନ ଦେଖିବାର ଯୋଗ୍ୟ ତାକୁ ହିଁ ଆମେ କହିଥାଉ ଦର୍ଶନୀୟ। ଦର୍ପହରି ଚତୁର୍ଥ ଶ୍ରେଣୀରେ ପଢ଼େ। ବର୍ଷକୁ ଥରେ ସେ ଭାରତବର୍ଷର ବଡ଼ ବଡ଼ ସହର ବୁଲିବାକୁ ଯାଏ। ସେ ଦାର୍ଜିଲିଂ ବୁଲିଗଲା। ସେଠାରେ ବରଫ ବର୍ଷା ହେଉଥିବା ଦେଖିଲା। ନିର୍ମଳ ପରିବେଶ ତା ମନକୁ ଛୁଇଁଲା। ପରୀକ୍ଷା ପ୍ରଶ୍ନରେ ଦର୍ଶନୀୟ ଜାଗା ବିଷୟରେ ରଚନା ଲେଖିବାକୁ କୁହାଯାଇଥିଲା। ଦର୍ପହରି ଦାର୍ଜିଲିଂ ବୁଲା ସମ୍ପର୍କରେ ଲେଖିଲା। ନିର୍ଭୁଲ ରଚନାରେ ସେ ସର୍ବାଧିକ ମାର୍କ ପାଇଲା। ସୁନ୍ଦର ଗପଟିଏ ପିଲାମାନେ। ଦର୍ପହରି ନାମକ ଗୋଟିଏ ଛାତ୍ର ବା ପିଲାଟିଏ ଚତୁର୍ଥ ଶ୍ରେଣୀରେ ପଢ଼େ। ବର୍ଷକୁ ଥରେ ସେ ଭାରତବର୍ଷର ବଡ଼ ବଡ଼ ସହର ବୁଲିବାକୁ ଯାଏ। ସେ ବର୍ଷକୁ ଥରେ ଯେମିତି ହେଲେ ଭାରତବର୍ଷର ଦର୍ଶନୀୟ ସ୍ଥାନ ସବୁ ଯେକୌଣସି ସ୍ଥାନକୁ ସେ ବୁଲିବାକୁ, ବଡ଼ ବଡ଼ ସହରକୁ ବୁଲିବାକୁ ଯାଏ। ସେ ଏଇଥରକ ଯେଉଁ କେଉଁ ସ୍ଥାନକୁ ଯାଇଥିଲା ନା, ସେ ଦାର୍ଜିଲିଂ ବୁଲିଗଲା। ସେଠାରେ ବରଫ ବର୍ଷା ହେଉଥିବା ଦେଖିଲା। ତାହା ହେଉଛି ବହୁତ ଥଣ୍ଡା ସ୍ଥାନଟି, ତ ସେଠି ବରଫ ବର୍ଷା ହେଉଥିବାର ଦେଖିଲା। ନିର୍ମଳ ପରିବେଶ ତା ମନକୁ ଛୁଇଁଲା। ନିର୍ମଳ ଅର୍ଥାତ୍ ପରିଷ୍କାର, ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ ସେ ଯେଉଁ ପରିବେଶ ତା ମନକୁ ବହୁତ ଆକର୍ଷିତ କରିଥିଲା ବା ଛୁଇଁଥିଲା। ପରୀକ୍ଷା ପ୍ରଶ୍ନରେ ଦର୍ଶନୀୟ ଜାଗା ବିଷୟରେ ରଚନା ଲେଖିବାକୁ କୁହାଯାଇଥିଲା। ତାପରେ ସେ ଯେତେବେଳେ ଆସି ବିଦ୍ୟାଳୟରେ ପରୀକ୍ଷା ଦେଲା, ତାର ପରୀକ୍ଷାରେ ପ୍ରଶ୍ନ ଆସିଥିଲା କି ଏକ ଦର୍ଶନୀୟ ଜାଗା ବିଷୟରେ ରଚନା ଲେଖିବା ପାଇଁ। ଦର୍ଶନୀୟ ଅର୍ଥାତ୍ ଦେଖିବାର ଯୋଗ୍ୟ ଯେଉଁ ସ୍ଥାନ, ସେହି ବିଷୟରେ ଏକ ରଚନା ଲେଖିବା ପାଇଁ କୁହାଯାଇଥିଲା। ଦର୍ପହରି ଦାର୍ଜିଲିଂ ବୁଲା ସମ୍ପର୍କରେ ଲେଖିଲା। ଦର୍ପହରି ନିଜେ ତ ଦାର୍ଜିଲିଂ ବୁଲିବାକୁ ଯାଇଥିଲା, ସେଥିପାଇଁ ସେ ଦାର୍ଜିଲିଂ ବୁଲା ସମ୍ପର୍କରେ, ଅର୍ଥାତ୍ ସେହି ସମ୍ବନ୍ଧରେ ରଚନା ଲେଖିଲା। ନିର୍ଭୁଲ ରଚନାରେ ସେ ସର୍ବାଧିକ ମାର୍କ ପାଇଲା। ନିର୍ଭୁଲ ଅର୍ଥାତ୍ ଯେଉଁଥିରେ କିଛି ବି ହେଲେ ଭୁଲ ନଥାଏ, ଅର୍ଥାତ୍ ପୁରା ଠିକ୍। ନିର୍ଭୁଲ ରଚନାରେ ସେ ଯେଉଁ ସୁନ୍ଦର ନିର୍ଭୁଲ ଭାବରେ ରଚନା ଲେଖିଥିଲା, ସେ ସର୍ବାଧିକ ମାର୍କ ପାଇଲା। ସବୁଠାରୁ ଅଧିକ, ସର୍ବାଧିକ ମାର୍କ ବା ନମ୍ବର ଆମେ ଯାହାକୁ କହୁଛେ। ତ ସମସ୍ତଙ୍କ ଠାରୁ ସେ ଅଧିକ ନମ୍ବର ପାଇଲା। ତ ପିଲାମାନେ, ଇଏ ହେଲା ତୁମର ପାଠ 28। ଏଥିରେ ଆମେ ରେଫ୍ ଯୋଗ ବିଷୟରେ ଜାଣିଲେ, ଅନେକ ନୂଆ ଶବ୍ଦ ଆମେ ଶିଖିଲେ। ତମେମାନେ ଏହି ବିଷୟଟିକୁ ଘରେ ମନ ଦେଇକି ପଢ଼ିବ। ରହୁଛି ପିଲାମାନେ, ଧନ୍ୟବାଦ।